ନମସ୍କାର ସାଙ୍ଗମାନେ, ବହୁତ ଦିନ ପରେ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ସୁନ୍ଦର ନୂଆ ଭିଡ଼ିଓ। ଚାଲନ୍ତୁ, ଆଜି ମୁଁ କ'ଣ କରୁଛି ଦେଖିବା। ଆଜି ତ ଭିଡ଼ିଓଟା ମୁଁ ପ୍ରଥମେ ମାଛ ଭଜାରୁ ଆରମ୍ଭ କରିଛି, କାହିଁକିନା ସ୍ୱାମୀ ସକାଳୁ ନେଇ ଆସିଥିଲେ ମାଛ। ସେଥିପାଇଁ ମୁଁ ପ୍ରଥମେ ତାକୁ ଧୋଇକି ଭାଜି ନେଇଥିଲି। ତାପରେ ମୁଁ ମୋର ସବୁ କାମ ସାରିଲା ପରେ ବସି ଯାଇଥିଲି ଜଳଖିଆ କରିବା ପାଇଁ। ଖାଇସାରିଲା ପରେ ପୁଣି ରୋଷେଇ ଘରକୁ ଆସି ଯାଇଥିଲି। ତାପରେ ବସେଇ ଦେଇଥିଲି ମୁଁ ଭାତ। ଭାତ ବସେଇ ସାରିଲା ପରେ ଭାବିଲି କି ଫୁଲକୋବି ଅଛି, ଫୁଲକୋବି ଆଳୁ ଦେଇକି ଆଜି ମାଛ ରାନ୍ଧିଦେବି। ସେଥିପାଇଁ ଆଳୁ ଆଉ ଫୁଲକୋବିକୁ କାଟିନେଲି। ତାକୁ ତେଲ ଦେଇକି, ଲୁଣ ହଳଦୀ ଦେଇକି ମୁଁ ଭାଜି ନେଇଥିଲି। ସେଇ ଭିତରେ ମସଲା ରେଡ଼ି କରିଦେଇଥିଲି। ଫୁଲକୋବି ଆଳୁ ମୋର ଭଜା ହେଇଗଲା ପରେ ସେଇ କଡ଼େଇରେ ଆଉ ଟିକେ ତେଲ ଦେଇକି ପିଆଜ ଦେଇ ଦେଇଥିଲି। ଅଦା ରସୁଣର ପେଷ୍ଟ ବନେଇକି ରଖିଥିଲି, ତାକୁ ଦେଇଦେଲି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେଲି। ମସଲା କଷି ହେଇଗଲା ପରେ ଦେଇ ଦେଇଥିଲି ମୁଁ ସେଥିରେ ଟମାଟୋ। ଟମାଟୋ ଆଉ ମସଲାକୁ ଭଲ ଭାବରେ ମୁଁ କଷି ସାରିଲା ପରେ ସେଥିରେ ଭାଜିକି ରଖିଥିବା ଆଳୁ ଆଉ ଫୁଲକୋବିକୁ ଦେଇକି ଭଲ ଭାବରେ କଷି ନେଇଥିଲି। ଅଳ୍ପ ଟିକେ ପାଣି ଦେଇଥିଲି, କାହିଁକିନା ଭାଜିଲା ବେଳେ ଆଳୁ ଯଦି ଟିକେ କଞ୍ଚା ଥିବ, ସେ ଭଲ ଭାବରେ ସିଝି ହେଇଯିବ। ତାପରେ ପାଣି ଦେଇକି ଫୁଟେଇ ଦେଇଥିଲି। ଭାଜିକି ରଖିଥିବା ମାଛକୁ ଦେଇ ଦେଇକି ମୁଁ ଗୋଟେ ବଢ଼ିଆ ସୁନ୍ଦର ମାଛ ଝୋଳ ପ୍ରସ୍ତୁତ କରିନେଇଥିଲି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।